ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ପୁରା ବିଶ୍ୱ ଯେତେବେଳେ କରୋନା ପାଇଁ ଲଢ଼ୁଛି ଗୋଟିଏ ଦିଗରେ, ଆଉ ଗୋଟିଏ ଦିଗରେ ଲୋକ ଏଠି ତିଆରି କରୁଛନ୍ତି ଏଇ ରୋଗକୁ। ଆମେ ଯଦି ସବୁଠୁ ବଡ଼ କଥା କହିବା, ପୁରା ଏବେ ବିଶ୍ୱର ଯେଉଁ 196 ପାଖାପାଖି କଣ୍ଟ୍ରିରେ ଏବେ ଇଏ କରୋନା ମାତି ସାରିଲାଣି, ତ ସବୁ କଣ୍ଟ୍ରିକୁ ଯଦି ଆମେ ଦେଖିବା ସମସ୍ତେ ଲଢ଼ୁଛନ୍ତି କି କରୋନାକୁ ହରାଇବେ। ବଟ୍ ଭାରତ କଥା ବିଲକୁଲ ଅଲଗା ରହୁଛି। ଭାରତରେ ତ ଲୋକ ସରକାର ଚେଷ୍ଟା କରୁଛି ଲଢ଼ିବା ପାଇଁ କରୋନା ଏଗେନଷ୍ଟରେ କେମିତି ତାକୁ ହରାଇବ, ବଟ୍ ଲୋକମାନେ ଯେଉଁ ଆକ୍ଚୁଆଲି ଅଛନ୍ତି ସେମାନେ ଚେଷ୍ଟା କରୁଛନ୍ତି ଭାରତରେ କରୋନା ବଢ଼ୁ ବୋଲି। ମୁଁ କହୁଛି ତବଲିଗ ଜମାତର ମୁସଲମାନ କଥା କିମ୍ବା ମୁସଲିମ ଯେଉଁ ପପୁଲେସନ୍ ଥିଲେ ସେମାନେ ଇଣ୍ଟେନ୍ସନାଲି ଜାଣିକି ଭାରତକୁ ଚେଷ୍ଟା କରୁଛନ୍ତି ଆହୁରି କରୋନା ରୋଗୀ ବଢ଼ନ୍ତୁ ବୋଲି। ଦେଖନ୍ତୁ, ଏଥିରେ ମୁଁ କୌଣସି ଧର୍ମକୁ ଆକ୍ଷେପ କରୁନାହିଁ, ବଟ୍ ଯେକୌଣସି ଲୋକ ଏମିତି ଭାବରେ ଭୁଲ କରୁଛି, କାହିଁକିନା ଲୋକ ଆକ୍ଚୁଆଲି ମାସେ ଦୁଇ ମାସ ହେଲାଣି ଘରେ ଏତେ ଟେନସନ୍, ରାତିରେ ଶୋଇପାରୁନାହାନ୍ତି କି କେମିତି ଭାବରେ କରୋନା ରୋଗ ଛାଡ଼ିବ, ତ ଆମେ କାମଦାମରେ ବାହାରିବୁ, ଦୁଇ ପଇସା ଇନକମ୍ କରିବୁ କିମ୍ବା ଦେଶ ଠିକ୍ଠାକ୍ରେ ଚାଲିବ। ବଟ୍ ତାରି ଆଳରେ ଏ ଯେଉଁ କିଛି ଲୋକ ଅଛନ୍ତି ସେମାନେ ଜାଣିଶୁଣି ଏଇସବୁ ଜିନିଷ ଯାହାକୁ ଅଲରେଡ଼ି ପଜିଟିଭ ହୋଇସାରିଛି ସେମାନେ ଜାଣିଶୁଣି ଲୋକଙ୍କ ସଂସ୍ପର୍ଶରେ ମିଶୁଛନ୍ତି କିମ୍ବା ଭାରତକୁ ଆହୁରି ବଢ଼େଇବାରେ ସେମାନେ ଚେଷ୍ଟା କରୁଛନ୍ତି। ସପୋର୍ଟ ମିଳୁଛି କେଉଁଠୁ, ପାକିସ୍ତାନରୁ ଅଲରେଡ଼ି ଦିଲ୍ଲୀ ପୋଲିସ ତାଙ୍କ ରିପୋର୍ଟରେ ଦେଇଛନ୍ତି, ତ ସେଇ ଜିନିଷ କହିବା ପାଇଁ ଚାହୁଁଛି। ବହୁତ ଖରାପ ଜିନିଷ, ଯେତେ ଘୃଣା କଲେ ବି ତାଠାରୁ କମ୍ ହେବ। ଯଦି ଟୋଟାଲି ଲାଟେଷ୍ଟ ଅପଡେଟ୍ ଏବେ ପର୍ଯ୍ୟନ୍ତ ଦେଖିବା ଆମେ, ଟୋଟାଲି ଭାରତରେ ଏବେ ଅଛନ୍ତି ବିଶ୍ୱରେ ଅଛନ୍ତି 14,31,533, ବହୁତ ହୋ ହୋଇ ବଢ଼ୁଛି। ଯଦି ମରିବା କଥା ଦେଖିବା 82,058, ଆପଣ ଏଇ ଡାଟା ଦେଖୁଥିବେ, ଡେଲି ମୁଁ ନ୍ୟୁଜ୍ ଅପଡେଟ୍ କରୁଛି, ତ କେତେ ଡ୍ରାଷ୍ଟିକରେ ବଢ଼ୁଛି ଏ ଡାଟା ଆପଣ ଚିନ୍ତା କରୁଥିବେ। ବଟ୍ ହଁ, ରିକଭର ହୋଇଛନ୍ତି 3,02,140। ଓକେ, ଯଦି ଟପ୍ କଣ୍ଟ୍ରି ଆମେ ଦେଖିବା କରୋନା ଆକ୍ରାନ୍ତ, ତ ତା ଭିତରେ ଅଛନ୍ତି USA, ସ୍ପେନ୍, ଇଟାଲୀ, ଫ୍ରାନ୍ସ ଆଣ୍ଡ ଜର୍ମାନୀ, ଚାଇନା ତଳକୁ ଆସିଲାଣି। ହଁ, ତ ଜର୍ମାନୀ ଆକ୍ଚୁଆଲି ତଳେ ଥିଲା, ଚାଇନା ତଳେ ଥିଲା କାଲି, ଆଜି ଜର୍ମାନୀ ବି ଉପରକୁ ଉଠିଯାଇଛି। ଆମେ ତେଣୁ ଚିନ୍ତା କରିବା ଏଥିରେ କି ଚାଇନାରୁ ଷ୍ଟାର୍ଟ ହୋଇଥିଲା, ବଟ୍ ଅଲଗା କଣ୍ଟ୍ରି କେମିତି ଭାବରେ ଉପରକୁ ଯାଉଛନ୍ତି। ଇଣ୍ଡିଆ କଥା ଯଦି ଦେଖିବା, ଟୋଟାଲି ଆକ୍ରାନ୍ତ ଏପର୍ଯ୍ୟନ୍ତ 5,351, ମୃତ 160, ଲାଟେଷ୍ଟ ଅପଡେଟ୍ ଅଛି। ଅଲଗା କେଉଁ କେଉଁ ଜାଗାରେ କମ୍ ମୃତ ସଂଖ୍ୟା ଦେଖିବ, ବଟ୍ ଏଠି ଲାଟେଷ୍ଟ ଏଇଟା ଅଛି। କଥା ଉଠୁଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, କାଲି ଅଲରେଡ଼ି ଡୋନାଲ୍ଡ ଟ୍ରମ୍ପ ସେଇ ଜିନିଷ ତାଙ୍କ ସ୍ପିଚ୍ରେ କହିସାରିଛନ୍ତି କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆମ ତରଫରୁ, ଆମେରିକା ତରଫରୁ ବେଶୀ ପଇସା ସପୋର୍ଟ ପାଉଥିଲେ ବି ସେ ଚାଇନାକୁ ସପୋର୍ଟ କରୁଛି। ଚାଇନାର ସବୁ ପ୍ରକାର ଡାଟା ଯେଉଁ ଥିଲା ୱୁହାନ ସହରରୁ ବାହାରିଥିଲା, ସେ ଜିନିଷ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଲୁଚେଇକି ରଖିଲା, ବିଶ୍ୱ ସାମ୍ନାକୁ ଦେଖେଇଲା ନାହିଁ। ଦେଖେଇଲା 3 ମାସ ପରେ, ସେତେବେଳକୁ ଆଉ କଣ୍ଟ୍ରୋଲ ନଥିଲା, ତେଣୁ ସେଇଥିପାଇଁ ଆଜି ଆମ ନ୍ୟୁୟର୍କ ସହର ଗୋଟେ ଖରାପ ସିଚୁଏସନ୍ରେ ଏମିତି ପଡ଼ିଯାଇଛି, ଆମେ ତାକୁ କଣ୍ଟ୍ରୋଲ କରିପାରୁନୁ। କଥା ଉଠୁଛି ଭାରତ କଥା, ଦେଖନ୍ତୁ ଗତକାଲି ନ୍ୟୁଜ୍, ୟୁପିରେ ବାପଗତ ଜିଲ୍ଲାରେ ଠିକ୍ ଅଛି ଗୋଟେ ହସ୍ପିଟାଲ, ଆକ୍ଚୁଆଲି ଯେଉଁ ଜମାତେ ମୁସଲିମ ତବଲିଗ ଏମାନେ ଯେଉଁ ଆକ୍ଚୁଆଲି ସେଠି ଇନଭଲ୍ଭ ହୋଇଥିଲେ, ସେଠି ରଖା ହୋଇଥିଲା ତାଙ୍କୁ, ସେ କ'ଣ କରିଛନ୍ତି ନା, ତାଙ୍କୁ ବେଡ଼ସିଟ୍ ଦିଆହେଇଥିଲା ରାତିରେ ଶୋଇବା ପାଇଁ, ଠିକ୍ ଅଛି। ତ ସେଇ ବେଡ଼ସିଟ୍ଟାକୁ ସିଏ ଆକ୍ଚୁଆଲି କାଟିକି ଛୋଟ ଛୋଟ କରିକି ଛାତ ଉପରୁ ତଳକୁ ଆକ୍ଚୁଆଲି ଡିଆଁ ମାରିକି ପଳେଇ ଯାଇଛନ୍ତି। ଆକ୍ଚୁଆଲି ସେ ନେପାଳର ସିଟିଜେନ୍ ଥିଲେ, ପ୍ଲସ୍ ଭାରତକୁ ସେ ଆସିଥିଲେ ତବଲିଗ ଆକ୍ଚୁଆଲି ମର୍କଜରେ ଆସିଥିଲେ, ସେମାନେ ଧର୍ମୀୟ ମୁସଲମାନ ଯେଉଁ ଧର୍ମୀୟ ପ୍ରକାରର ସଂସ୍ଥା ଶିଖିବା ପାଇଁ। ତ ଆମେ ଚେଷ୍ଟା କରିବା, ଯଦି କ୍ୱାରେଣ୍ଟାଇନ୍ରେ ରଖା ହେଇଥିଲା, ତାଙ୍କର ଅଲରେଡ଼ି ପଜିଟିଭ ଥିଲା, ତ ଏବେ ସେ ଯାଇଛନ୍ତି କେଉଁ ଏରିଆରେ ବୁଲୁଛନ୍ତି, ତ କେତେ ଲୋକ ସହିତ ମିଶିସାରିବେନି, ତ ଯେଉଁ ପ୍ରକାର ଭିଡ଼ିଓ ଭାଇରାଲ ହେଉଛି ଟିକ୍ଟକ୍ରେ ହେଉ, ଫେସବୁକ୍ରେ ହେଉ, ହ୍ୱାଟ୍ସଅପ୍ରୁ, ଏଇ ଜିନିଷ ନିଶ୍ଚିତ ଆମେ କହିପାରିବା, ଏହିସବୁ କଥାକୁ ଆନାଲିସିସ୍ କଲେ କେଉଁଠି ନା କେଉଁଠି ସତ ହିଁ ପ୍ରମାଣିତ ହେଉଛି। ତେଣୁ ଯଦି ସେମାନଙ୍କର ପଜିଟିଭ ଥିଲା, ତ କ୍ୱାରେଣ୍ଟାଇନ୍ରେ ରଖା ହେଇଥିଲା, ହସ୍ପିଟାଲରେ ରଖା ହେଇଥିଲା, ମେଡ଼ିସିନ୍ ଦିଆ ହେଉଥିଲା, ତ ତାଙ୍କୁ ଯିବାର କୌଣସି ଆବଶ୍ୟକତା ନଥିଲା, ତେଣୁ ଯିବାର କାରଣ କ'ଣ? ତେଣୁ ୟୁପି ସରକାର, ପୁରା ଭାରତ ସରକାର ପୁରା ଲାଗିଯାଇଛି ସେମାନଙ୍କୁ ସର୍ଚ୍ଚ କରିକି ବାହାର କରିବା ପାଇଁ, ଯଥାସମ୍ଭବ ଦିଲ୍ଲୀରେ ନା ସରି ୟୁପିରେ ତାଙ୍କୁ ଆଜି ସୁଦ୍ଧା ବାହାର ହୋଇଯିବ ସେମାନେ ଯେଉଁଠି ନୁଚିଲେ ବି, ଠିକ୍ ଅଛି। ତ ଆମେ ଚେଷ୍ଟା କରିବା, ଯିଏ ବି ହେଉ ନା କାହିଁକି, ସେ ମୁସଲମାନ ହେଉ, ହିନ୍ଦୁ ହେଉ, ଖ୍ରୀଷ୍ଟିଆନ ହେଉ, ଯିଏ ବି ହେଉ, ତ ସମୟ ଅନୁସାରେ ସମସ୍ତଙ୍କୁ ତାଳ ଦେଇକି ଚାଲିବାକୁ ପଡ଼ିବ, ଆମେ ଏଠି କରୋନାକୁ ହରାଇବାକୁ ପଡ଼ିବ, ସମସ୍ତେ ମିଶିଲେ ହରାଇ ପାରିବା। ଯଦି ଏମିତି ଭାବରେ ଆମେ ଛକା ପଞ୍ଝା ଖେଳିବା, ଭାରତ ପାକିସ୍ତାନକୁ ଏବେ ଆମେ ଶତ୍ରୁତା ବାହାର କରିବା, ତାହେଲେ ଦେଶ ଡୁବି ଯାଇପାରେ। ଭାବୁଛି ଏଥିରୁ କିଛି ଶିଖିବାକୁ ମିଳିଥିବ, ଯଦି ଶିଖିବାକୁ ମିଳୁଛି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲସ୍ ଏଥିରେ କ'ଣ ଆପଣ କମେଣ୍ଟସ୍ ଅଛି ନିଶ୍ଚିତ ଲେଖିକି ଜଣାନ୍ତୁ। ରଖୁଛି, ନମସ୍କାର।